ଆଜି ହେଉଛି ପହିଲି ରଜ। ଗାଁ ଟୁ ସହର ସବୁଠି ଉତ୍ସବର ମୁଖ, କାରଣ ପ୍ରତ୍ୟେକ ନାରୀ ବା ନାରୀ କୁହନ୍ତୁ ବା ଝିଅମାନଙ୍କ କୁହନ୍ତୁ, ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ଗୋଟେ ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ରଜ ଆସିବ ଆଉ ସେମାନେ କେବେ ରଜ ସେଲିବ୍ରେସନ୍ କରିବେ। ମୁଁ ବର୍ତ୍ତମାନ ଅଛି ପାତ୍ରପଡ଼ାରେ, ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବି। ପାତ୍ରପଡ଼ାରେ ପାଖାପାଖି 150ରୁ ଉର୍ଦ୍ଧ ଦୋଳି ଲାଗିଛି ଏବଂ ତା ସହିତ ବିଭିନ୍ନ ପ୍ରକାର କମ୍ପିଟିସନ୍ର ମଧ୍ୟ ଆୟୋଜନ କରାଯାଇଛି। କେଉଁଠି ଛୋଟ ଛୋଟ ପିଲାଙ୍କ ଭିତରେ ପୁଚି କମ୍ପିଟିସନ୍ ହେଉଛି ତ କେଉଁଠି ସ୍କିପିଂ କମ୍ପିଟିସନ୍ ହେଉଛି, ଆଉ ମହିଳାମାନଙ୍କ ଭିତରେ ପିଠାର କମ୍ପିଟିସନ୍ ହେଉଛି, ପୋଡ଼ ପିଠା ଏବଂ ବିଭିନ୍ନ ପ୍ରକାର ପିଠା ଯାହା ରହିଛି, ଆରିସା କୁହନ୍ତୁ, ମଣ୍ଡା କୁହନ୍ତୁ, କାକରା କୁହନ୍ତୁ, ବିଭିନ୍ନ ପ୍ରକାର ପିଠାର ମଧ୍ୟ କମ୍ପିଟିସନ୍ ହେଉଛି। ମିନା ବଜାର ପଡ଼ିଛି ଏବଂ ଦୋଳି ପଡ଼ିଛି, ପୁରା ମାହୋଲ ଦେଖୁଥିବେ ରଜର ମାହୋଲ ପୁରା ପୁରା ଧୁମ୍ରେ ସମସ୍ତେ ମସଗୁଲ ଅଛନ୍ତି, ସମସ୍ତେ ମଜା କରୁଛନ୍ତି, ମସ୍ତି କରୁଛନ୍ତି, କିଏ ପିଠା ଖାଉଛନ୍ତି, କିଏ ପାନ ଖାଉଛନ୍ତି, ଆଉ ପରିବାର ସହିତ ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି ଏବଂ ପୁରା ରଜର ମଜା ଉଠାଉଛନ୍ତି। କିଛି ମହିଳା ମଧ୍ୟ ଏଠି ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ରଜକୁ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଆପଣ? ପାତ୍ରପଡ଼ା ଆସୁଛନ୍ତି, ଏତେ ଦୋଳି ଲାଗିଛି, କେମିତି ଲାଗୁଛି? ଭଲ ଲାଗୁଛି, ଆମେ ମଞ୍ଚେଶ୍ୱରରୁ ଆସିଛୁ, ଦୂରରୁ ଆସିଛୁ, ଏଠି ଦୋଳି ଖେଳିବା ପାଇଁ ଛୁଆ ଆସିଛନ୍ତି ସବୁ। ନା ଆମେ ତ ଏବେ ଆସିକି ପହଞ୍ଚିଲୁ, ଦୋଳି ଏବେ ଖେଳିଛୁ। ଗାଁରେ ଯେମିତି ଦୋଳି ଖେଳାଯାଏ, ଗାଁର ଯେମିତି ମାହୋଲ ଥାଏ, ଆପଣ ଗାଁଠୁ ଦୂରରେ ସହରରେ ଅଛନ୍ତି, ସେ ମାହୋଲଟା ଗାଁର ମାହୋଲ ଆଉ ସହରର ଏଇ ମାହୋଲ ଭିତରେ କ'ଣ ଫରକ ଦେଖୁଛନ୍ତି? ଗାଁକୁ ତ ଯାହା ହେଲେ ମିସ୍ କରିବୁ ନାଇଁ, ଏଠି ବି ଭଲ। ମୁଁ ତ ସବୁ ବର୍ଷ ଘରକୁ ପଳାଏ, ଏ ବର୍ଷ ଅଛି ଏଇଠି ଆଉ ଭଲ ଲାଗୁଛି। ଭାବରେ ଯେଉଁମାନେ ଦୋଳି ଖେଳୁଛନ୍ତି, ବିଶେଷ ଭାବରେ କିଛି କୁନି ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଦୋଳି ଖେଳୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଦୋଳି ଖେଳୁଛ, ଆଜି ରଜ ଅଛି, କେତେ ମଜା କରୁଛ? ବହୁତ ହି ବଢ଼ିଆ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରଜ, ଆଉ ମସ୍ତ ଲାଗୁଛି, ପୁରା ଗାଁ ବୋଲି ଭାଇବ ଆସୁଛି। ଆଜି ଘରେ ବହୁତ ସାରା ପିଠାପଣା, ନୂଆ ଡ୍ରେସ୍, 3 ଦିନ ଏବେ ମଜା। ଆଜି ଫାର୍ଷ୍ଟ ଡେ ପହିଲି ରଜ, ବହୁତ ହି ମଜା ଲାଗୁଛି। କ'ଣ ସବୁ ଖାଇଛ, କେଉଁ ପିଠା ଖାଇଛ? ଖାଇଛି ପୋଡ଼ ପିଠା, ଗୁଗୁନି ହଉ, ଚକୁଳି ପିଠା ହେରିକା, ସବୁ ଟାଇପ୍ର ପିଠା ଖାଇଛି। ହଁ, ଦୋଳି ଏବେ ଖେଳିବି। ଭାବରେ ଯେଉଁ ପିଲାମାନେ ମଧ୍ୟ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ପାତ୍ରପଡ଼ାରେ, ପୁରା ମାହୋଲ। ଆଉ କିଛି ଯୁବପିଢ଼ିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଯେଉଁମାନେ କି ପାତ୍ରପଡ଼ା ବୁଲିବା ପାଇଁ ଆସୁଛନ୍ତି। ପାଖାପାଖି 150ରୁ ଉର୍ଦ୍ଧ ଦୋଳି ଲାଗିଛି, ଆଉ ତା ସହିତ କେବଳ ଦୋଳି କଥା କାହିଁକି କହିବା, ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ଏଠାରେ ହେଉଛି। ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା, କେମିତି ଲାଗୁଛି ଆଜି ପହିଲି ରଜ, ତୁମେ ପାତ୍ରପଡ଼ା ବୁଲିବା ପାଇଁ ଆସିଛ, 150ରୁ ଉର୍ଦ୍ଧ ଦୋଳି ଲାଗିଛି, ଦୋଳି ଖେଳିଲ ନା ନାହିଁ, ଆଉ କେମିତି ଏନ୍ଜୟ କରୁଛ? ହଁ, ଦୋଳି ତ ଆମେ ଆସିକି ଖେଳି ସାରିଲୁଣି, ନୂଆ ଡ୍ରେସ୍, ପୋଡ଼ ପିଠା, ତା'ପରେ ବହୁତ ସାରା ପିଠା ଖାଇକି ଭଲରେ ଏନ୍ଜୟ କରୁଛୁ। ରଜକୁ ଯଦି କହିବା, ଝିଅମାନେ ପାଖାପାଖି ଅପେକ୍ଷା କରନ୍ତି ଗୋଟେ ବର୍ଷ କେବେ ରଜ ଆସିବ, ଆଉ ସେଦିନଟା ସେମାନେ ବହୁତ ଭଲରେ ଧୁମ୍ଧାମ୍ରେ ସେଲିବ୍ରେସନ୍ କରିବେ। ତମ ଭିତରେ ସେ ଏକ୍ସାଇଟମେଣ୍ଟ ଅଛି ନା ନାହିଁ? ହଁ, ରଜ ତ ବର୍ଷକୁ ଥରେ ପଡ଼େ ଏବଂ 3 ଦିନ ତ ଝିଅ ପିଲାମାନେ ବହୁତ ରେଡ଼ି ହେଇଯାଇଥାନ୍ତି, କାରଣ ପ୍ରଥମ ଦିନ ସଜବାଜ ହୁଏ, କିଏ ମେହେନ୍ଦି କରେ, ନୂଆ ଡ୍ରେସ୍, ଏସବୁରେ ବହୁତ ଏକ୍ସାଇଟମେଣ୍ଟ ଥାଏ ଭିତରେ। ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠିକି ସ୍କିପିଂ କମ୍ପିଟିସନ୍ ହେଉଛି, ପୁଚି କମ୍ପିଟିସନ୍ ହେଉଛି ପାତ୍ରପଡ଼ାରେ, ଯେଉଁ ଝିଅମାନେ ରହିଛନ୍ତି ତାଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି ଏବଂ ସେମାନେ ମଧ୍ୟ ଏ କମ୍ପିଟିସନ୍ରେ ସାମିଲ ଅଛନ୍ତି। କେବଳ ସେତିକି ନୁହେଁ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପିଠାପଣାର ମଧ୍ୟ କମ୍ପିଟିସନ୍ କରାଯାଉଛି, ସମସ୍ତେ କମ୍ପିଟିସନ୍ରେ ଭାଗ ନେଉଛନ୍ତି ଏବଂ କିଭଳି ଭାବରେ ଏନ୍ଜୟ କରୁଛନ୍ତି ଆପଣ ଦେଖିପାରୁଥିବେ। ଆଉ କିଛି ଯେଉଁମାନେ କମ୍ପିଟିସନ୍ରେ ଭାଗ ନେଇଛନ୍ତି ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ସବୁ ଆୟୋଜନ କରାଯାଇଛି। ମ୍ୟାଡ଼ାମ, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ଆଉ କେଉଁ କେଉଁ କମ୍ପିଟିସନ୍? ଆମର ଏଇଠି ପୁଚି ଆଉ ଦୌଡ଼ି ଡିଆଁ ଅଛି, ଏବେ ଆଜି ପୁଚି ଦୌଡ଼ି ଡିଆଁ କମ୍ପିଟିସନ୍ ଅଛି, ତା'ପରେ କାଲି ଆମର ଅଛି ଝୋଟି ଅଛି, ମୁରୁଜ ଅଛି, ଏମିତି ସବୁ କମ୍ପିଟିସନ୍ ଅଛି। ଯେଉଁମାନେ ଜିତୁଛନ୍ତି କ'ଣ ତାଙ୍କ ପାଇଁ ପ୍ରାଇଜ୍ ଅଛି, ସାର୍ଟିଫିକେଟ୍ ଅଛି, ସବୁ ଏଇ କମ୍ପିଟିସନ୍ ସବୁ ହେବ, ଆଉ ଆମେ ସବୁ ମଜା କରିବୁ, ଆଉ ରଜ ଦୋଳି ଖେଳିବୁ, ଆଉ ଆମର ଡ୍ୟାନ୍ସ ଫ୍ୟାନ୍ସ ସବୁ ପ୍ରତିଯୋଗିତା ସବୁ ଅଛି, ଏନ୍ଜୟ କରିବୁ।
ନିହାତି ଭାବରେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରେ ପୁରା ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ। ସ୍କିପିଂ କମ୍ପିଟିସନ୍ ହେଉଛି, ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ମହିଳାମାନେ ମଧ୍ୟ ଆସୁଛନ୍ତି, ଝିଅମାନେ ମଧ୍ୟ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗୁଛି। କିଭଳି ଭାବରେ ସେମାନେ ରଜର ଏଇ ଯେଉଁ ପର୍ବ ସମସ୍ତେ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି ଆଉ ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ବିଶେଷ ଭାବରେ ସାମିଲ ହୋଇ ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। କିଛି ଆଉ କିଛି ଝିଅମାନେ ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ଆଜି କମ୍ପିଟିସନ୍ରେ ଭାଗ ନେଇଛ, କେମିତି ଲାଗୁଛି, କେତେ ଖୁସି? ଭଲ ଲାଗୁଛି ଆମକୁ, କାହିଁକିନା ଯେହେତୁ ଗୋଟେ ବର୍ଷ ପରେ ଆସିଛି ରଜ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି କମ୍ପିଟିସନ୍ରେ ଭାଗ ନେବା, ବହୁତ ଖୁସି ଲାଗୁଛି। କେଉଁ କେଉଁ କମ୍ପିଟିସନ୍ ଏଇଠି? ପୁଚିରେ ମୁଁ ଫାର୍ଷ୍ଟ ଖେଳିଲି ତ ଥାର୍ଡ଼ ହେଲି, ତ ମୁଁ ସ୍କିପିଂ ନେଲି ତ ମୋ ଗୋଡ଼ ଛିଟିଗଲା, ମୁଁ ଖେଳିପାରିଲିନି। ବହୁତ ଭାବରେ ଆମେ ଯେମିତି ଦେଖୁଥିଲେ ପିଲାମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଭାଗ ନେଉଛନ୍ତି, କିଏ ପୁଚିରେ ଭାଗ ନେଉଛନ୍ତି, ତ କିଏ ସ୍କିପିଂରେ ଭାଗ ନେଉଛନ୍ତି। ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଦୋଳି ସହିତ ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଭାଗ ନେବା ସହିତ ରଜର ମାହୋଲକୁ ନିଜେ ନିଜ ପରିବାର ଲୋକଙ୍କ ସହିତ ଆସନ୍ତୁ ଏବଂ ରଜର ମାହୋଲରେ ଏଠି ଉପଭୋଗ କରନ୍ତୁ, ରଜର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।